ସାଙ୍ଗମାନେ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆସନ୍ତୁ ଜାଣିବା ଯୋଗ ଆମ ଶରୀର ପାଇଁ କେତେ ଜରୁରୀ। ଯୋଗ ଆମ ଶରୀର ପାଇଁ ବହୁତ ଜରୁରୀ ଏବଂ ଏହା ଦୈନନ୍ଦିନ ଜୀବନର ଅଂଶ ହେବା ଉଚିତ। ଶାରୀରିକ ସ୍ୱାସ୍ଥ୍ୟ ଉନ୍ନତି କରେ। ଯୋଗ ମାଧ୍ୟମରେ ଶରୀର ଶକ୍ତିଶାଳୀ ଓ ନମ୍ର ହୁଏ। ରକ୍ତଚାପ, ଡାଇବେଟିସ୍, ଆସ୍ଥମା ଭଳି ରୋଗକୁ ବି ନିୟନ୍ତ୍ରଣ ରଖେ। ଚିରନ୍ଦ୍ରୀ ଯନ୍ତ୍ରଣା ବା ଜଏଣ୍ଟ ପେନ୍, ପିଠି ବ୍ୟଥା, ଗ୍ରୀବା ବ୍ୟଥା ଆଦି ରୋଗରୁ ରକ୍ଷା କରେ। ପାଚନ ତନ୍ତ୍ରକୁ ସୁଦୃଢ଼ କରେ। ଯୋଗର ନିୟମିତ ଅଭ୍ୟାସ ଦ୍ୱାରା ପାଚନ ଶକ୍ତି ଭଲ ହୁଏ। ଗ୍ୟାସ୍, ଅମ୍ଳପିତ୍ତ, କବ୍ଜ ଭଳି ସମସ୍ୟା ହ୍ରାସ ପାଏ। ମାନସିକ ସ୍ଥିତି ଉନ୍ନତି କରେ। ଧ୍ୟାନ, ପ୍ରାଣାୟାମ ଓ ଯୋଗ ଦ୍ୱାରା ମନ ଶାନ୍ତ ଓ ସ୍ଥିର ରୁହେ। ଉତ୍ତେଜନା, ଭୟ, ଚିନ୍ତା ଏବଂ ଡିପ୍ରେସନ୍ ହ୍ରାସ ପାଏ। ନିଦ୍ରା ଭଲ ହୁଏ। ଯୋଗ କରୁଥିବା ଲୋକଙ୍କର ନିଦ୍ରା ଗଭୀର ଓ ସନ୍ତୋଷଜନକ ହୁଏ। ନିଦ୍ରା ନ ଆସିବା, ଅଳ୍ପ ନିଦ୍ରା ଭଳି ସମସ୍ୟାର ସମାଧାନ ହୁଏ। ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଶରୀର ରୋଗ ସହ ଲଢ଼ିବା ଶକ୍ତି ବଢ଼େ। ଜୀବାଣୁ, ବ୍ୟାକ୍ଟେରିଆ ରୋଗରୁ ରକ୍ଷା ମିଳେ। ଯୋଗ ଏକ ପ୍ରାଚୀନ ଭାରତୀୟ ବିଦ୍ୟା ଯାହା ଶରୀର, ମନ ଓ ଆତ୍ମାର ସମତୁଳନ ରଖିଥାଏ। ତେଣୁ ଦୈନିକ ଜୀବନରେ ଥରେ ଥରେ ଯୋଗ ଅଭ୍ୟାସ କରିବା ଆମ ସମଗ୍ର ଜୀବନ ପାଇଁ ଲାଭ। ଆପଣମାନେ ବି ସମସ୍ତେ ଆଜିର ଯୋଗ ଦିବସରେ ନିଜ ଶରୀର ସୁସ୍ଥ ରଖନ୍ତୁ ଓ ଯୋଗ ଅଭ୍ୟାସ କରନ୍ତୁ।